ବିଜେଡି ଛାଡ଼ିଲେ ଝାରସୁଗୁଡ଼ାର ପୂର୍ବତନ ଜିଲ୍ଲା ମହିଳା ସଭାନେତ୍ରୀ ସୁକାନ୍ତି ଜୟପୁରିଆ ଦଳ ଛାଡ଼ିବା ପରେ ବିଜେଡି ଉପରେ ସେ ବର୍ଷିଛନ୍ତି। ଦଳରେ ମାଆକୁ ସମ୍ମାନ ଦିଆଯାଉ ନାହିଁ, ଯାହାର ପାଖେ ଟଙ୍କା ଅଛି ତାକୁ ସମ୍ମାନ ଦେଉଛନ୍ତି, ଗରିବଙ୍କୁ ଚିହ୍ନନ୍ତି ନାହିଁ ବିଜେଡି ନେତା, ଧନୀମାନଙ୍କ ନେତା ବିଜେଡି ନେତା, ଗର୍ବ ଓ ଅହଙ୍କାର ଦଳ ବିଜେଡି ହାରିବା କଥା ବୋଲି ମଧ୍ୟ କହିଛନ୍ତି ସୁକାନ୍ତି। ଦଳରେ ତାଙ୍କୁ କୋଣଠେସା କରାଯାଉଥିବାରୁ ବାଧ୍ୟ ହୋଇ ସେ ଦଳରୁ ଇସ୍ତଫା ଦେଇଥିବା କହିଛନ୍ତି। ଦୀର୍ଘ 20 ବର୍ଷ ଧରି ସେ ଦଳରେ କାର୍ଯ୍ୟ କରି ଆସୁଥିଲେ। ଲୈକେରା, କିର୍ମିରା ଓ କୋଲାବିରା ଅଞ୍ଚଳରେ ତାଙ୍କର ଭଲ ସଂଗଠନ ରହିଛି। ଝାରସୁଗୁଡ଼ା ଉପନିର୍ବାଚନ ସମୟରେ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀ ଥିଲେ ସୁକାନ୍ତି। ବର୍ତ୍ତମାନ ସୁକାନ୍ତି ସାହାସପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି। ଯାହାର ପାଖେ ଟଙ୍କା ଅଛି ସେମାନଙ୍କୁ ସମ୍ମାନ ଦିଆଯାଉଛେ, ଯେନ୍ ମାଆ ମାନଙ୍କ ପାଖେ ଟଙ୍କା ଅଛି ସେ ମାଆକୁ ସମ୍ମାନ ଦିଆଯାଉଛେ। ବିଜୁ ଜନତା ଦଳ ଗୋଟେ ଚୋର ଦଳ, ଗଦ୍ଦାରୀ ଗୁଣ୍ଡା କରିଦିଏ। ସେମାନେ ଯାହାର ପାଖେ ଟଙ୍କା ଥିସି ସେମାନଙ୍କେ ସେମାନେ ସମ୍ମାନ ଦଉଛନ୍, ଆଉ ଯାହାର ପାଖେ ଯିଏ ଗରିବ ନାରୀ ସେମାନଙ୍କୁ ଚିହ୍ନବାନି। ସେମାନେ ଗରିବ ଦୁଃଖୀ ଲୋକମାନଙ୍କର ନେତା ନୁହଁ, ସେମାନେ ଧନୀମାନଙ୍କର ନେତା ହଁ। ମୁଇଁ ଆଜି ଛାତି ପିଟିକିରି କହୁଛେ, ବିଜୁ ଜନତା ଦଳ ହାରବାର କଥା। ତାଙ୍କର ଗର୍ବ ହେଇଗଲା, ହଙ୍କାର ହେଇଗଲା, ତାଙ୍କର ପାଖେ କିଛି ନିନ, ଗର୍ବ ହଙ୍କାର ଛଡ଼ା କିଛି ନିନ। ବିଜେଡି ଛାଡ଼ିଲେ ଝାରସୁଗୁଡ଼ାର ପୂର୍ବତନ ଜିଲ୍ଲା ମହିଳା ସଭାନେତ୍ରୀ ସୁକାନ୍ତି ଜୟପୁରିଆ। ଏ ବାବଦରେ ଆଲୋଚନା କରିବା ଝାରସୁଗୁଡ଼ା ପ୍ରତିନିଧି ରବିନାରାୟଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରବିନାରାୟଣ, ଦଳ ଛାଡ଼ିବା ପରେ ଯେଉଁ ବୟାନ ରଖିଛନ୍ତି ସୁକାନ୍ତି, ଯେ ସେ କହିଛନ୍ତି ଦଳରେ ତାଙ୍କୁ କୋଣଠେସା କରାଯାଉଥିଲା, ଦଳରେ ମାଆକୁ ସମ୍ମାନ ମିଳୁନି, ଏବଂ ଇଏ ଧନୀଙ୍କର ଦଳ ଏବଂ ଗରିବଙ୍କର ଏଠି କୌଣସି ମୂଲ୍ୟ ହିଁ ନାହିଁ, ଯେଉଁ ପ୍ରତିକ୍ରିୟା ସେ ରଖିଛନ୍ତି, ଆଉ କ'ଣ କ'ଣ ସେ ପ୍ରତିକ୍ରିୟା ମାଧ୍ୟମରେ କହିଛନ୍ତି, କ'ଣ ପାଇଁ ସେ ଦଳ ଛାଡ଼ିଲେ, କ'ଣ ସବୁ ଦର୍ଶାଇଛନ୍ତି? ନିଶ୍ଚୟ ନିବେଦିତା, ଦେଖନ୍ତୁ ଆମେ ଯଦି କହିପାରିବା, ଝାରସୁଗୁଡ଼ାରେ ବିଜେପି ଦଳ ଏବେ ଦୁର୍ବଳ ହେବାକୁ ଲାଗିଲାଣି। ଯେଉଁଭଳି ଭାବରେ ଗୋଟେ ମହିଳା କର୍ମୀ ଯିଏ 22 ବର୍ଷ ବିଜେଡି ପାଇଁ କାମ କରିଛନ୍ତି, ଅନବରତ ଭାବରେ କାମ କରିଛନ୍ତି, ସିଏ ଏବେ ଅବହେଳା ଆଉ ଯୋଉ ଆଦର୍ଶ ନୀତି କଥା ଯୋଉ କିଛି ମିଳୁନାହିଁ, ଯୋଉ ଅଭିଯୋଗ କରିଛନ୍ତି, ଯେଉଁଭଳି ଭାବରେ ସେ ଯୋଉ କହୁଛନ୍ତି କି ଯେଭଳି ଭାବରେ ବିଜେଡିର ଯୋଉ ନେତାମାନେ ଅଛନ୍ତି ତାଙ୍କୁ ପଚାରୁନାହାନ୍ତି। ଯଦି ପୂର୍ବ କଥା କହିବା ତାହେଲେ ଯେଉଁଭଳି ଭାବରେ ଉପନିର୍ବାଚନ ସମୟରେ ଯୋଉ ସବୁ କଥା ସବୁ ବାହାରିଥିଲା କି ଯେଉଁଭଳି ଭାବରେ ମହିଳାଙ୍କୁ ସମ୍ମାନ ଦିଆଯାଉ, କି ଯେଉଁଭଳି ଭାବରେ ନିର୍ବାଚନରେ ଯୋଉ ମୁଦ୍ଦା ସବୁ ରହିଛି, ଅଞ୍ଚଳରେ ଯୋଉ ବିକାଶର କଥା ଅଛି, ସେସବୁ କଥାକୁ ସେ ଉଠେଇଥିଲେ, କିନ୍ତୁ ତାଙ୍କୁ ଅବହେଳିତ କରାଯାଇଥିଲା, ତାଙ୍କ କଥା କିଛି ଶୁଣାଯାଇନଥିଲା। ଅନ୍ୟ ପକ୍ଷରେ ଯଦି ଦେଖିବେ ତାହେଲେ ଯେଉଁଭଳି ଭାବରେ ତାଙ୍କୁ ଯୋଉ ଏଇ ଯୋଉ ଏବେ ନିର୍ବାଚନ ସମୟରେ ତାଙ୍କୁ ଯେଉଁଭଳି ଭାବରେ ମାନସିକ ନିର୍ଯାତନା ଦିଆଯାଉଛି, ଯେଉଁଭଳି ଯନ୍ତ୍ରଣା ଦିଆଯାଉଛି, ତାଙ୍କୁ ଜାଣିଶୁଣିକି ଫସାଇବା ପାଇଁ ଉଦ୍ୟମ କରାଯାଉଛି। ଯେହେତୁ ସିଏ ସୁକାନ୍ତି ଜୟପୁରା ଯୋଉ ଅଛନ୍ତି ସାହାସପୁର ସରପଞ୍ଚ ମଧ୍ୟ ଏବେ ବର୍ତ୍ତମାନ ଅଛନ୍ତି ଲୈକେରା ବ୍ଲକର, ତ କୌଣସି ନା କୌଣସି ଜାଗାରେ ଯଦି ଦେଖିବେ ତାହେଲେ ସେ ଯୋଉ ରହିଛନ୍ତି ସେ ବିଭିନ୍ନ ସମୟରେ ଯୋଉ ବିଜେପି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମିଶିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଅଭିଯୋଗ ମଧ୍ୟ କରୁଛନ୍ତି କି ପୂର୍ବରୁ ଯେଉଁଭଳି ଭାବରେ ବିଜେପି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମିଶିବାକୁ ହେଲେ ସିଧାସଳଖ ଯାଇ ସେ ମିଶିପାରୁଥିଲେ, ବିଭିନ୍ନ ସମସ୍ୟାର ସମାଧାନ କରିପାରୁଥିଲେ, କିନ୍ତୁ ଏବେ ସେସବୁ ସୁଯୋଗ ମିଳୁନାହିଁ। କୌଣସି ନା କୌଣସି ଜାଗାରେ ଯଦି ଦେଖିବେ ତାହେଲେ ଯେଉଁଭଳି ଭାବରେ ତାଙ୍କୁ ଅବହେଳା କରାଯାଉଛି, କୌଣସି କଥା ଶୁଣାଯାଉନି, ସେଇ ଜିନିଷକୁ ନେଇକି ସେ କ୍ଷୋଭ ପ୍ରକାଶ କରିଛନ୍ତି। ଯଦି ଦେଖିବେ ତାହେଲେ ଯୋଉ ମହିଳାଙ୍କୁ ଯୋଉ ସମ୍ମାନର କଥା କୁହାଯାଉଛି, ଯୋଉ ମହିଳାଙ୍କୁ ସେମାନେ ଯୋଉ ସମ୍ମାନ ଦେଉନାହାନ୍ତି, ଗରିବ ମାନଙ୍କୁ ଯୋଉଭଳି ସାହାଯ୍ୟ କରିବା କଥା, ଯୋଉ ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ଯୋଉ ଲଢିବା କଥା, ବିଜେଡି ସରକାର କୌଣସି ନା କୌଣସି ଜାଗାରେ ଫେଲ୍ ମାରୁଛି, କୌଣସି ଜାଗାରେ ସାହାଯ୍ୟ କରିପାରୁନାହିଁ, ଯୋଉ ଗରିବ ମାନଙ୍କ ପାଇଁ ସାହାଯ୍ୟ କରିବାରେ ସଫଳ ହେଇପାରୁନାହିଁ। ଅନ୍ୟ ପକ୍ଷରେ ଯଦି ଦେଖିବେ ଯୋଉଭଳି ଭାବରେ ଉପନିର୍ବାଚନ ପ୍ରାର୍ଥୀ କରିଲା ପରେ ଯୋଉ ବିଜେଡି ଦଳର ଯୋଉ ନେତ୍ରୀ ଏବେ ଅଛନ୍ତି ଦୀପାଳି ଦାସ, ଏବେ ମଧ୍ୟ ଝାରସୁଗୁଡ଼ାର ଯିଏ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଉପନିର୍ବାଚନ ଜିତିଲା ପରେ ଝାରସୁଗୁଡ଼ାର ବିକାଶ ଦିଗରେ କୌଣସି ଠୋସ୍ କିଛି କାମ କରିପାରୁନାହାନ୍ତି, କି ଆଜି ଦିବସରେ କାମ କରିପାରୁନାହାନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବେ ସେ ମଧ୍ୟ ମହିଳାଙ୍କୁ ସମ୍ମାନ ଦେଇପାରୁନାହାନ୍ତି, କର୍ମୀଙ୍କୁ ସମ୍ମାନ ଦେଉନାହାନ୍ତି, କୌଣସି ନା କୌଣସି ଜାଗାରେ ଯୋଉ କର୍ମୀଙ୍କର କଥା ଶୁଣାଯାଉନି। ସେଇଭଳି ଭାବରେ ଯୋଉ ରହିଛି ଯୋଉ ସୁକାନ୍ତି ଜୟପୁରିଆ ଯୋଉ ସାହାସପୁର ସରପଞ୍ଚ ଅଛନ୍ତି, ସେ ଏବେ ଗୋଟେ ପଦକ୍ଷେପ ନେଇକିରି ସେ ରବିନାରାୟଣ, ଯେ ଦଳରେ ମାଆକୁ ସମ୍ମାନ ଦିଆଯାଉନି, ମହିଳାଙ୍କୁ କୌଣସି ସମ୍ମାନ ଦିଆଯାଉନି, ଦଳରେ କୋଣଠେସା କରାଯାଉଛି, କୌଣସି ଅଭିଯୋଗ ବି ଶୁଣୁନାହାନ୍ତି, ଇଏ ଧନୀ ସରକାର ଏବଂ ଧନୀମାନଙ୍କର ଦଳ, ଏଭଳି କିଛି ସୁକାନ୍ତି ପ୍ରତିକ୍ରିୟା ରଖିଛନ୍ତି, ଏବଂ ଏଥର ଏ ସରକାର ହାରିବା ସୁନିଶ୍ଚିତ ବୋଲି ମଧ୍ୟ, ବିଜୁ ଜନତା ଦଳ ହାରିବା ସୁନିଶ୍ଚିତ ବୋଲି ମଧ୍ୟ ସେ ତାଙ୍କ ପ୍ରତିକ୍ରିୟା ମାଧ୍ୟମରେ କ୍ଷୋଭ ପ୍ରକାଶ କରିଛନ୍ତି। ଧନ୍ୟବାଦ ରବିନାରାୟଣ ସାହୁ, ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଅନଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।